नमस्कार दर्शक बंधु, मुझे अभिजीत। आज वीडियो करंट अफेयर्स को आपन को स्वागत करुच्ची, अनुरोध करुच्ची वीडियो टी शेष पर्यंत देखंतु। आउ गोटे कथा कही रखुच्ची, मु प्रत्येक दिन वीडियो शेष में किसी क्विज प्रश्न देउची, अनुरोध करुच्ची से ही क्विज प्रश्न गुड़िकर उत्तर दिंतु, जहाद्वारा आपणकर प्राक्टिस बढ़िबो एवं आपनकु सफलता मिलिबो। आसंतु जानिबा किसी गुरुत्वपूर्ण प्रश्न और से गुड़िकर उत्तर अति गुरुत्वपूर्ण। क्वेश्चन नंबर एक, अंतरराष्ट्रीय विमान शिखर सम्मेलन केउठारे आयोजन होईछि? एहार उत्तर न्यू दिल्ली। तेबे मन रखंतु, अंतरराष्ट्रीय विमान शिखर सम्मेलन नुआ दिल्ली ठारे आयोजन करा जाय अछि। खंतु एही सम्मेलन को AAI ओ IATA मिलित भावरे आयोजन करिछंति। तेबे आसंतु जानिबा AAI रो फुल फॉर्म बा पूरा नाम कण। यार पूरा नाम होउची एयरपोर्ट अथॉरिटी ऑफ इंडिया। तबे आसंतु जानिबा IATA रो पूरा नाम बा फुल फॉर्म कौन। यार फुल फॉर्म होउची इंटरनेशनल एयर ट्रांसपोर्ट एसोसिएशन। एठारे एक प्रश्न आसे, अंतरराष्ट्रीय विमान शिखर सम्मेलन रो उद्देश्य कौन? यार उत्तर होउची भविष्यत रे आमर एयरपोर्ट ओ विमान चलाचल लागि उन्नतिमूलक पदक्षेप ग्रहण करिबा एहार उद्देश्य। तेब आउ गोटे कथा जाणी रखंतु, एही सम्मेलन को उदय प्रभु उद्घाटन करिछंति। तेबे जाणी रखंतु उदय प्रभु की? तेबे उदय प्रभु होउछंति शिल्प ओ वाणिज्य मंत्री। आसंतु देखिबा आउ एक गुरुत्वपूर्ण प्रश्न। प्रश्नटी होउछि, भारत केतोटी देश सह मिसी सुनामी मोक ड्रिल रे भाग नेइछि? एहार उत्तर 23टी देश। तेबे जाणी रखंतु भारत 23टी देश सह मिसी सुनामी मोक ट्रिल रे भाग नेइछि। आसंतु जानिबा सुनामी मोक ट्रिल रो उद्देश्य कण। एहार उद्देश्य हेउछि भविष्यतर सुनामी को सामना करिबा लागि विशेष पदक्षेप ग्रहण करिबा एहार प्रधान उद्देश्य। आउ एक गुरुत्वपूर्ण प्रश्न, आसंतु जानिबा प्रश्न, वन नेशन वन कार्ड नीति किए प्रणयन करिछंति? यार उत्तर नीति आयोग। आउ थरे कहि रखुची, वन नेशन वन कार्ड नीति आयोग प्रणयन करिछंति। तेबे आसंतु जानिबा वन नेशन वन कार्ड कौन। तेबे जानी रखंतु जेउ माने बस रे जीवासीवा करिबा समय रे कार्ड रो व्यवहार करंती से माने सेही कार्ड को मेट्रो रे मध्यम व्यवहार करि परिबे। एही नीति पूरा देश रे लागू होईछि। आउ एक अति गुरुत्वपूर्ण प्रश्न, आसंतु जानिबा क्वेश्चन नंबर 4, 10 रु अधिक बैंक शाखा रे गुटी आभ्यंतरीण लोकपाल व्यवस्था किए करिछंति? एहार उत्तर हेउछि RBI। तेबे जानि रखंतु 10 रु अधिक बैंक शाखा रे गुटी आभ्यंतरीण लोकपाल व्यवस्था RBI करिछंति। तेबे आपण मन को प्रश्न आसुथिबो आभ्यंतरीण लोकपाल व्यवस्था कण। 10टी शाखा बैंक रे थिबा समस्या ओ विवाद गुड़िक लोकपाल व्यवस्था द्वारा समाधान हेब। एबे आसंतु जानिबा RBI रो फुल फॉर्म कण। ए कथा मु आगरु कहिछि, एबे आमे रिविजन करिबा। तेबे मो सहित कहंतु RBI रो फुल फॉर्म कण। RBI रो फुल फॉर्म हेउछि रिजर्व बैंक ऑफ इंडिया। आउ थरे कहिबा RBI रो फुल फॉर्म हेउछि रिजर्व बैंक ऑफ इंडिया। एठारे प्रश्न आसे, RBI केबे स्थापन होइथिला? एहार उत्तर हेउछि 1 एप्रिल 1935 मसीहा। आउ थरे कहि रखुछि, RBI 1 एप्रिल 1935 मसीहा रे स्थापन होइथिला। तेबे आसुतु जानिबा RBI रो हेड क्वार्टर केउठारे अछि? एहार उत्तर हेउछि मुंबई। आउ थरे कहि रखुछि, RBI रो हेड क्वार्टर मुंबई रे अछि। तेबे आसंतु जानिबा RBI रो गवर्नर की? उर्जित आर पटेल। आउ थरे कहि रखुछि, RBI रो गवर्नर हेउछन्ति उर्जित आर पटेल। तेबे जानि रखंतु उर्जित आर पटेल हेउछन्ति RBI रो 24तम गवर्नर। आउ थरे कहि रखुछि अति गुरुत्वपूर्ण, उर्जित आर पटेल हेउछन्ति RBI रो 24तम गवर्नर। जो मैंने कॉम्पिटिटिव एग्जाम देथिबे जानिथिबे क्वेश्चन केते बुलेई वाली आसे, अर्थात डायरेक्ट क्वेश्चन पकाए ना। तेणु आम सब सजग रहा, जेपरी प्रश्न आसू आम तहार उत्तर दबा पई।
ତେବେ ଏହା କିପରି ସମ୍ଭବ ହେବ? ନା ଆପଣ ଯେତେ ପ୍ରାକ୍ଟିସ୍ କରିବେ ଏହା ସେତେ ସମ୍ଭବ ହେବ। ଆପଣ ଲେଖନ୍ତୁ, କେବଳ ଲେଖନ୍ତୁ। ଦେଖନ୍ତୁ ଏଗୁଡ଼ିକୁ ମନେ ରଖିଲେ, ଏବେ ଏହାକୁ ମନେ ପକାଇବେ ଆଉ ଲେଖିବେ, ଦେଖିବେ କେତେ ସଠିକ୍ ହେଲା, ତାହା ମଧ୍ୟ ଆପଣ ମିଳେଇ ନେବେ। ଏହି ଚ୍ୟାନେଲରେ ଆପଣ ପ୍ରତ୍ୟେକ ଦିନ କରେଣ୍ଟ ଆଫେୟାର୍ସ ପାଇବେ, ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଗୋଟେ କଥା କହି ରଖୁଛି, ମୁଁ ପ୍ରତ୍ୟେକ ଦିନ ଭିଡ଼ିଓ ଛାଡ଼େ। କୌଣସି କାରଣରୁ ଯଦି ଭିଡ଼ିଓ ତିଆରି କରିପାରିଲି ନାହିଁ କିମ୍ବା ପବ୍ଲିଶ୍ କରିପାରିଲି ନାହିଁ, ତେବେ ମୁଁ PDF କରି ତାହା ହ୍ୱାଟ୍ସଆପ୍ରେ ଛାଡ଼ିଦିଏ। ତେବେ ଆପଣ ସେହି PDF ପାଇବା ପାଇଁ ହେଲେ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିବା ପାଇଁ ହେବ। ମୋର ହ୍ୱାଟ୍ସଆପ୍ ନମ୍ବର ହେଉଛି 8658407704। ଗୋଟେ କଥା ଜାଣି ରଖନ୍ତୁ, ମୁଁ ପ୍ରତ୍ୟେକ ଦିନ ହ୍ୱାଟ୍ସଆପ୍ ଗ୍ରୁପ୍ରେ PDF ଫାଇଲ୍ ଛାଡ଼ୁଛି। ଆପଣ ସେହି PDF ଫାଇଲ୍କୁ ପାଇବା ପାଇଁ ହେଲେ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିବା ପାଇଁ ହେବ। ମୋର ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ମୁଁ ଆପଣଙ୍କୁ ଦେଇଛି। କରେଣ୍ଟ ଆଫେୟାର୍ସରେ ଆପଣ ଯଦି ଫୁଲ୍ ମାର୍କ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଦିନ କରେଣ୍ଟ ଆଫେୟାର୍ସର ଭିଡ଼ିଓ ଦେଖିବାର ଅଭ୍ୟାସ କରିନିଅନ୍ତୁ। ଯଦି ଭିଡ଼ିଓ ନ ଦେଖିପାରୁଛନ୍ତି, ତେବେ PDF ମଧ୍ୟ ପଢ଼ିନିଅନ୍ତୁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ତେଣୁ ମନେ ରଖନ୍ତୁ, ନୋଟ୍ କରି ରଖନ୍ତୁ। ପ୍ରଶ୍ନ, କେଉଁ ଦେଶ ନାଟୋ ସହ ମିଶି ମିଳିତ ସୈନ୍ୟ ଅଭ୍ୟାସ କରିଛନ୍ତି? ଏହାର ଉତ୍ତର ୟୁକ୍ରେନ। ଆଉ ଥରେ କହି ରଖୁଛି, ୟୁକ୍ରେନ ନାଟୋ ସହ ମିଶି ମିଳିତ ସୈନ୍ୟ ଅଭ୍ୟାସ କରିଛନ୍ତି। ତେବେ ଆସନ୍ତୁ ଜାଣିବା ନାଟୋର ଫୁଲ୍ ଫର୍ମ ବା ପୁରା ନାମ କ'ଣ। ନାଟୋର ପୁରା ନାମ ହେଉଛି ନର୍ଥ ଆଟ୍ଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍। ଆଉ ଥରେ କହି ରଖୁଛି, ନାଟୋର ଫୁଲ୍ ଫର୍ମ ହେଉଛି ନର୍ଥ ଆଟ୍ଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍। ତେବେ ଜାଣି ରଖନ୍ତୁ, ନାଟୋର ହେଡ଼କ୍ୱାର୍ଟର ହେଉଛି ବ୍ରୁସେଲ୍ସ, ବେଲଜିୟମ୍। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଆସନ୍ତୁ ପ୍ରଶ୍ନ ପଢ଼ିବା। କେଉଁ ରାଜ୍ୟ BPL ପରିବାରର ମହିଳାମାନଙ୍କୁ ମାଗଣାରେ ମୋବାଇଲ୍ ଦେବା ଲାଗି ଘୋଷଣା କରିଛନ୍ତି? ଏହାର ଉତ୍ତର ହେଉଛି ରାଜସ୍ଥାନ। ଆଉ ଥରେ କହି ରଖୁଛି, ରାଜସ୍ଥାନ ରାଜ୍ୟରେ BPL ପରିବାରର ମହିଳାମାନଙ୍କୁ ମାଗଣାରେ ମୋବାଇଲ୍ ଦେବା ଲାଗି ଘୋଷଣା କରାଯାଇଛି। ତେବେ ଆସନ୍ତୁ ଜାଣିବା ମାଗଣାରେ ମୋବାଇଲ୍ ଦେବାର ଉଦ୍ଦେଶ୍ୟ କ'ଣ। ଏହାର ଉଦ୍ଦେଶ୍ୟ ହେଉଛି, ଏହି ମୋବାଇଲ୍ରେ ଏକ ଆପ୍ ରହିବ ଯାହାଦ୍ୱାରା ଗଭର୍ଣ୍ଣମେଣ୍ଟ ବା ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଘରେ ବସି ଅତି ସହଜରେ ଜାଣିହେବ। ରାଜସ୍ଥାନ ବିଷୟରେ ଅଧିକ କିଛି ଜାଣିବା ଆସନ୍ତୁ। ରାଜସ୍ଥାନର କ୍ୟାପିଟାଲ ବା ରାଜଧାନୀ ହେଉଛି ଜୟପୁର। ଆଉ ଥରେ କହି ରଖୁଛି, ରାଜସ୍ଥାନର ରାଜଧାନୀ ହେଉଛି ଜୟପୁର। ଏହାର ଚିଫ୍ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ କିଏ? ଏହାର ଉତ୍ତର ବସୁନ୍ଧରା ରାଜେ। ଆଉ ଥରେ କହି ରଖୁଛି, ଚିଫ୍ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ ହେଉଛନ୍ତି ବସୁନ୍ଧରା ରାଜେ। ତେବେ ରାଜସ୍ଥାନର ଗଭର୍ଣ୍ଣରଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି କଲ୍ୟାଣ ସିଂ। ଆଉ ଥରେ କହି ରଖୁଛି, ରାଜସ୍ଥାନର ଗଭର୍ଣ୍ଣର ବା ରାଜ୍ୟପାଳଙ୍କ ନାମ ହେଉଛି କଲ୍ୟାଣ ସିଂ। ରାଜସ୍ଥାନ ସମ୍ପର୍କରେ ଆଉ ଏକ ଅତି ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା ଆସନ୍ତୁ। କ୍ଷେତ୍ରଫଳ ଆଧାରରେ ଭାରତର ସବୁଠାରୁ ବଡ଼ ରାଜ୍ୟ ହେଉଛି ରାଜସ୍ଥାନ। ଆଉ ଥରେ କହି ରଖୁଛି, କ୍ଷେତ୍ରଫଳ ଆଧାରରେ ଭାରତର ସବୁଠାରୁ ବଡ଼ ରାଜ୍ୟ ହେଉଛି ରାଜସ୍ଥାନ। ଆଉ ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ପ୍ରଶ୍ନଟି ହେଉଛି, କେଉଁ କ୍ରିକେଟ୍ ଖେଳାଳି ଅନ୍ତରାଷ୍ଟ୍ରୀୟ ଖେଳରୁ ଅବସର ନେବା ଘୋଷଣା କରିଛନ୍ତି? ଏହାର ଉତ୍ତର ହେଉଛି ଏଲିଷ୍ଟର କୁକ୍। ଆଉ ଥରେ କହି ରଖୁଛି, ଏଲିଷ୍ଟର କୁକ୍ ଅନ୍ତରାଷ୍ଟ୍ରୀୟ ଖେଳରୁ ଅବସର ନେବା ଘୋଷଣା କରିଛନ୍ତି। ଏଲିଷ୍ଟର କୁକ୍ ହେଉଛନ୍ତି ଇଂଲଣ୍ଡ ଦେଶର କ୍ରିକେଟ୍ ଖେଳାଳି। ଟେଷ୍ଟ କ୍ରିକେଟରେ 10,000 ରନ୍ କରିଥିବା ସେ ହେଉଛନ୍ତି ପ୍ରଥମ ଇଂଲଣ୍ଡ ଖେଳାଳି। 2016 ମସିହାରେ ସେ ନିଜର 10,000 ରନ୍ ପୂରଣ କରିଥିଲେ। ସେ 160 ମ୍ୟାଚ୍ ଖେଳି 32 ଶତକ ହାସଲ କରିଛନ୍ତି। ଆଉ ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ପ୍ରଶ୍ନଟି ହେଉଛି, କେଉଁ ପେମେଣ୍ଟ ବ୍ୟାଙ୍କ ମ୍ୟୁଚୁଆଲ ଫଣ୍ଡରେ ପ୍ରବେଶ କରିଛି? ଏହାର ଉତ୍ତର ହେଉଛି ପେଟିଏମ୍ ମନି ବ୍ୟାଙ୍କ। ଆଉ ଥରେ କହି ରଖୁଛି, ପେଟିଏମ୍ ମନି ବ୍ୟାଙ୍କ ମ୍ୟୁଚୁଆଲ ଫଣ୍ଡରେ ପ୍ରବେଶ କରିଛି। ଏଠାରେ ଗୋଟେ କଥା ଜାଣି ରଖନ୍ତୁ, ଏହି ପେଟିଏମ୍ ବ୍ୟାଙ୍କ ମ୍ୟୁଚୁଆଲ ଫଣ୍ଡରେ ପ୍ରବେଶ କରିବା ଦ୍ୱାରା ଆପଣଙ୍କୁ କ'ଣ ସୁବିଧା ମିଳିବ? ତେବେ ଜାଣି ରଖନ୍ତୁ, ମାତ୍ର 100 ଟଙ୍କାରୁ ଆପଣ ମ୍ୟୁଚୁଆଲ ଫଣ୍ଡ ଆରମ୍ଭ କରିପାରିବେ। ଆଉ ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଆସନ୍ତୁ ପ୍ରଶ୍ନଟି ଜାଣିବା। ବର୍ତ୍ତମାନର CJI କ'ଣ? ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ।
ତେବେ ବର୍ତ୍ତମାନର ସିଜେଆଇ କେଉଁ ସିଜେଆଇଙ୍କର ନାମ ସୁପାରିଶ କରିଛନ୍ତି? ଏହାର ଉତ୍ତର ହେଉଛି ରଞ୍ଜନ ଗୋଗୋଇ। ଆଉ ଥରେ କହି ରଖୁଛି, ରଞ୍ଜନ ଗୋଗୋଇ। ତେବେ ଜାଣି ରଖନ୍ତୁ ବର୍ତ୍ତମାନର ସିଜେଆଇ କିଏ। ବର୍ତ୍ତମାନର ସିଜେଆଇ ବା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହେଉଛନ୍ତି ଦୀପକ ମିଶ୍ର। ଆଉ ଥରେ କହି ରଖୁଛି, ଦୀପକ ମିଶ୍ର ବର୍ତ୍ତମାନ ଭାରତର ମୁଖ୍ୟ ନ୍ୟାୟାଧୀଶ ବା ଇଂରାଜୀରେ କୁହାଯାଉଛି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ତେବେ ଜାଣି ରଖନ୍ତୁ ଆଗାମୀ ଚିଫ୍ ଜଷ୍ଟିସ୍ କିଏ, ନା ରଞ୍ଜନ ଗୋଗୋଇ। ISSF ବିଶ୍ୱ ଚମ୍ପିଅନସିପ୍ରେ ଓମ୍ ପ୍ରକାଶ କେଉଁ ପଦକ ପାଇଛନ୍ତି? ଏହାର ଉତ୍ତର ହେଉଛି ସ୍ୱର୍ଣ୍ଣ ପଦକ ବା ଗୋଲ୍ଡ ମେଡ଼ାଲ। ତେବେ ଆଉ ଥରେ କହି ରଖୁଛି, ISSF ବିଶ୍ୱ ଚମ୍ପିଅନସିପ୍ରେ ଓମ୍ ପ୍ରକାଶ ଗୋଲ୍ଡ ମେଡ଼ାଲ ଜିତିଛନ୍ତି। ଏଠାରେ ଏକ ପ୍ରଶ୍ନ ଆସେ, ISSF ବିଶ୍ୱ ଚମ୍ପିଅନସିପ୍ କେଉଁଠାରେ ଆୟୋଜିତ ହୋଇଛି? ଏହାର ଉତ୍ତର ହେଉଛି ସାଉଥ୍ କୋରିଆ। ଆଉ ଥରେ କହି ରଖୁଛି, ISSF ବିଶ୍ୱ ଚମ୍ପିଅନସିପ୍ ସାଉଥ୍ କୋରିଆରେ ଆୟୋଜିତ ହୋଇଛି। ତେବେ ଏଠାରେ ଆଉ ଏକ ପ୍ରଶ୍ନ ଆସେ, ଓମ୍ ପ୍ରକାଶ କେଉଁ ଖେଳରେ ସ୍ୱର୍ଣ୍ଣ ପଦକ ପାଇଛନ୍ତି? ଏହାର ଉତ୍ତର ହେଉଛି 50 ମିଟର ପିସ୍ତଲ। ଆଉ ଗୋଟେ କଥା ଜାଣି ରଖନ୍ତୁ, ଏହି 50 ମିଟର ପିସ୍ତଲ ଖେଳ ଅଲମ୍ପିକରେ ନଥାଏ। ଆଜିର ଭିଡ଼ିଓ ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ତେବେ ଆସନ୍ତୁ ଜାଣିବା ଆଜିର କୁଇଜ୍ ପ୍ରଶ୍ନ। ପ୍ରଶ୍ନ 1, କେଉଁ ଦେଶର FDI ବା ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଭାରତରେ ସର୍ବାଧିକ? କ୍ୱେଶ୍ଚିନ୍ ନମ୍ବର 2, ବର୍ତ୍ତମାନ ରାମନାଥ କୋବିନ୍ଦ କେତୋଟି ଦେଶ ଭ୍ରମଣରେ ଯାଇଛନ୍ତି? କ୍ୱେଶ୍ଚିନ୍ ନମ୍ବର 3, ଏସିଆନ୍ ଗେମ୍ସ 2018ରେ ଭାରତ କେତୋଟି ପଦକ ପାଇଛି? ଅନୁରୋଧ କରୁଛି ଏହି କୁଇଜ୍ ପ୍ରଶ୍ନ ଗୁଡ଼ିକର ଉତ୍ତର ନିଶ୍ଚିତ ଭାବରେ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ। କିପରି ଲାଗିଲା ଏହି ଭିଡ଼ିଓ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଛି ଏହି ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏକ ମୂଲ୍ୟବାନ ଭିଡ଼ିଓ ଆଣି ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହୋଇପି। ଏବେ ରହୁଛି, ଧନ୍ୟବାଦ। ଜୟ ହିନ୍ଦ।